ଦର୍ଶକ ବନ୍ଧୁ, ମୁଁ ହେଉଛି ଜଗତ, ଆପଣ ଦେଖୁଛନ୍ତି ଜଗତ ନ୍ୟୁଜ୍। ପିଏମ୍ କିଷାନ ଟଙ୍କା କେବେ ଆସିବ? କାଳିଆ ଟଙ୍କା ଦ୍ୱନ୍ଦ୍ୱରେ ରହିଲେ ଚାଷୀ। ଚାଲ ଆଗକୁ ବଢ଼ିବା। ସାରା ଦେଶରେ 9 କୋଟି 26 ଲକ୍ଷ ଚାଷୀଙ୍କୁ 2000 ଲେଖାଏଁ ଅର୍ଥ ସହାୟତା ପ୍ରଦାନ କରାଯାଇଛି। ଓଡ଼ିଶାରେ ମୋଟ 31 ଲକ୍ଷ 62 ହଜାର ଚାଷୀ 632 କୋଟି 48 ଲକ୍ଷ ଟଙ୍କା ପାଇଛନ୍ତି। ସେହିଭଳି ଯେଉଁ ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ସାମିଲ ହୋଇନାହାନ୍ତି, ସେମାନଙ୍କୁ ସାମିଲ କରାଯିବ ବୋଲି ବରଗଡ଼ ସଭାରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକୁ ତିନିଥର ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ, ସନ୍ଦେହ ଇନ୍ଦ୍ର ସୃଷ୍ଟି ହୋଇଛି। ଗୋଟିଏ ପଟେ ପିଏମ୍ କିଷାନର ଚାଷୀଙ୍କୁ ଅର୍ଥାତ୍ ସହାୟତା ମିଳିଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନା ଆଉ ଟଙ୍କା ମିଳିବ ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ହୋଇଛି।